ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁହଁ ଖୋଲିଲେ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ। ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ କିନ୍ତୁ ମିଛ ଅପବାଦ କରାଯାଉଛି। ଗଜପତି ଜିଲ୍ଲା ପାରାଳଖାମୁଣ୍ଡିର ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର, ଯାହାଙ୍କର 32 ବର୍ଷ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଥିବା ଘଟଣାକୁ ତାଙ୍କ ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ତାଙ୍କର ବିବାହକୁ 6 ମାସ ହୋଇଥିଲା। ଅନୈତିକ ସମ୍ପର୍କକୁ ନେଇ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ପୁଅ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ସେପଟେ କିନ୍ତୁ ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ଏହି ଅଘଟଣ ପରେ ସେ ନିଜ ବାପ ଘର ମୟୂରଭଞ୍ଜ ଜିଲ୍ଲା କପ୍ତିବଦା ବ୍ଲକ ଗୌଡ଼ ଗାଁକୁ ଫେରି ଆସିଛନ୍ତି। ସ୍ୱାମୀଙ୍କ ଅପ୍ରତ୍ୟାଶିତ ମୃତ୍ୟୁରେ ସେ ମାନସିକ ଭାରସାମ୍ୟ ହରାଇଥିଲା ବେଳେ ତାଙ୍କ ନାଁରେ ମିଛ ଅପବାଦ କରାଯାଉଛି ସେ କହିଛନ୍ତି। ଘଟଣା ଦିନ ରାତିର କଥା ବର୍ଣ୍ଣନା କରିବାକୁ ଯାଇ ବିଦ୍ୟାଭାରତୀ କହିଛନ୍ତି, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଖୁବ୍ ନିବିଡ଼ ଥିଲା। ଗୋଟିଏ ଥାଳିରେ ଖାଉଥିଲୁ, ପରସ୍ପରକୁ ମଧ୍ୟ ଭଲ ପାଉଥିଲୁ। ଘଟଣା ଦିନ ମୁଁ ମୋବାଇଲରେ ଗେମ୍ ଖେଳୁଥିଲି, ସୌମ୍ୟ ବି ମୋ ପାଖରେ ବସି ସବୁବେଳେ ଗେମ୍ ଖେଳୁଥିଲେ ବୋଲି କହିଛନ୍ତି। ଆଉ ଥଟା ମଧ୍ୟ କରୁଛନ୍ତି। କିଛି ସମୟ ପରେ ତାଙ୍କ ଖାଇବା ସମୟ ହୋଇଯାଇଥିବାରୁ ମୁଁ ରୋଷେଇ ଘରକୁ ଖାଇବା ବାଢ଼ିବାକୁ ଯାଇଥିଲି। ଖାଇବା ବାଢ଼ି ଆସିଲା ବେଳକୁ ସୌମ୍ୟଙ୍କ ସାର୍ଟରେ ନିଆଁ ଲାଗିଯାଇଥିଲା। ମୁଁ ସଙ୍ଗେ ସଙ୍ଗେ ତାଙ୍କ ସାର୍ଟକୁ ଖୋଲିବା ପାଇଁ ଚେଷ୍ଟା କଲାବେଳେ ମୋ ହାତ ଫୋଟକା ହୋଇଯାଇଥିଲା। ବୁଦ୍ଧିବାଟ ନ ପାଇ ବାଥରୁମ୍କୁ ପାଣି ଆଣିବା ପାଇଁ ଦୌଡ଼ିଗଲା ବେଳେ ଗୋଡ଼ ଖସିଯିବାରୁ ପଡ଼ିଯାଇଥିଲି। ସେଠାରୁ ଉଠି କବାଟ ଖୋଲି ବାହାରେ ପାଟି କରି ଲୋକଙ୍କୁ ଡାକିବା ପରେ ସମସ୍ତେ ପହଞ୍ଚି ସୌମ୍ୟଙ୍କୁ ଡାକ୍ତରଖାନାକୁ ନେଇଥିଲୁ। ହେଲେ ସ୍ୱାମୀଙ୍କର ମୃତ୍ୟୁ ଘଟିଲା, ଆଉ ଏବେ ମୋ ଶାଶୁଘର ଲୋକ ମିଛ ଆରୋପ ଲଗାଉଛନ୍ତି। DSF ଓ ରୋଷେୟାଙ୍କ ସହ ମିଳି ମୁଁ ସୌମ୍ୟଙ୍କୁ ମାରିଥିବା କଥା ସମ୍ପୂର୍ଣ୍ଣ ମିଛ। ନିଶ୍ଚିତ ଭାବରେ ଯେଉଁ ବିଦ୍ୟାଭାରତୀ ରହିଛନ୍ତି ବର୍ତ୍ତମାନ, ଯେଉଁ ତାଙ୍କ ଉପରେ ଆରୋପ ଲଗାଇଛନ୍ତି ଶ୍ୱଶୁର ଘର ଲୋକେ, ସିଏ ସମ୍ପୂର୍ଣ୍ଣ ମିଛ ବୋଲି କହୁଛନ୍ତି। ସିଏ କହୁଛନ୍ତି, ମୋତେ କିଛି ଜଣାନାହିଁ, ସେ କାହିଁକି ମାନେ ନିଆଁ ଲଗାଇଲେ, ନିଜକୁ ନିଆଁ ଲଗାଇଦେଲେ ମୋତେ ଜଣାନାହିଁ। ତ କେମିତି କ'ଣ ହେଲା ଘଟଣାର ଯାହା ବି କହିଛନ୍ତି, ସମସ୍ତଙ୍କୁ ଡାଉଟ୍ ହେଉଛି ଶ୍ୱଶୁର ଘର ଲୋକଙ୍କୁ। ମେ ବି ଥାଇପାରେ କୌଣସି ଅନୈତିକ ସମ୍ପର୍କକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, କିନ୍ତୁ ଏହା କେତେ ଦୂର ସତ ମିଛ ବର୍ତ୍ତମାନ କୌଣସି ତଦନ୍ତ ହୋଇଛି ସତ, କିନ୍ତୁ ବର୍ତ୍ତମାନ କୌଣସି ଜଣାପଡ଼ିନାହିଁ। ତଦନ୍ତ ଆହୁରି ଅଧିକା ହେବ ବୋଲି ଘର ଲୋକଙ୍କ ତରଫରୁ ବା ଶ୍ୱଶୁର ଘର ଲୋକଙ୍କ ତରଫରୁ ଦାବି କରାଯାଇଛି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ତ ଆପଣଙ୍କ ମତରେ କ'ଣ ରହିଛି, କାହାର ଏଠି ଭୁଲ ରହିଛି, କାହିଁକି ସୌମ୍ୟ ନିଜକୁ ପୋଡ଼ିଦେଲେ ବା ମୃତ୍ୟୁବରଣ କଲେ ଆମେ କହିପାରିବା, ତା ସହିତ ବର୍ତ୍ତମାନ ସ୍ତ୍ରୀଙ୍କୁ ଯେଉଁ ଆରୋପ କରାଯାଉଛି, ତାଙ୍କର କେତେ ଦୂର ଭୁଲ କି ଠିକ୍, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।